ଗୁଳିମାଡ଼ରେ ସ୍ୱାସ୍ଥ୍ୟମନ୍ତ୍ରୀ ତଥା ପଶ୍ଚିମ ଓଡ଼ିଶାର ଟାଣୁଆ ନେତା ନବ ଦାସଙ୍କ ମୃତ୍ୟୁକୁ ନେଇ ସାରା ରାଜ୍ୟ ସ୍ତବ୍ଧ। ରାଜନୈତିକ ମହଲରେ କମ୍ପନ ସୃଷ୍ଟି କରିଛି। ଆଜି ନବ ଦାସଙ୍କର ଶେଷକୃତ୍ୟ କରାଯିବ। ଝାରସୁଗୁଡ଼ାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ହେବ ଅନ୍ତିମ ସଂସ୍କାର। ପାର୍ଥିବ ଶରୀର ଏବେ ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ରଖାଯାଇଛି। ଏଠାରେ ବହୁ ନେତା ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଆଜି ତାଙ୍କର ଶେଷ ଦର୍ଶନ କରୁଛନ୍ତି। ପରେ ମର ଶରୀରକୁ ବିଜେଡି ରାଜ୍ୟ କାର୍ଯ୍ୟାଳୟ ନିଆଯିବ। ସେଠାରେ ଦଳୀୟ ନେତା ଓ କର୍ମୀ ଅନ୍ତିମ ଶ୍ରଦ୍ଧାଞ୍ଜଳି ଜଣାଇବେ। ତାପରେ ମର ଶରୀରକୁ ଝାରସୁଗୁଡ଼ା ଅଭିମୁଖେ ନିଆଯିବ। ନିଜ କର୍ମଭୂମିରେ ନବ ଦାସଙ୍କୁ ଅନ୍ତିମ ବିଦାୟ ଦେବାକୁ ଲକ୍ଷ ଲକ୍ଷ ଜନତା ଅପେକ୍ଷା କରି ରହିଛନ୍ତି। ଶୋଭାଯାତ୍ରାରେ ପାର୍ଥିବ ଶରୀରକୁ ଝାରସୁଗୁଡ଼ା ବେହେରା ମାଲରୁ ଖେରୁଆଲ ଯାଏ ନିଆଯିବ। ଖେରୁଆଲରେ ହେବ ଅନ୍ତିମ ସଂସ୍କାର। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା। 2-3 ଦିନ ଭିତରେ ପୋଷ୍ଟମର୍ଟମ ରିପୋର୍ଟ ଆସିବ। ଗୁଳିମାଡ଼ ପରେ ପ୍ରଚୁର ରକ୍ତସ୍ରାବ ହେବାରୁ ତାଙ୍କର ମୃତ୍ୟୁ ହୋଇଥିବା କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ସୂଚନା ମିଳିଛି। ପୋଷ୍ଟମର୍ଟମ ପରେ ପାର୍ଥିବ ଶରୀରକୁ ବିଧାନସଭା ନିଆଯାଇଥିଲା। ସେଠାରେ ବହୁ ମନ୍ତ୍ରୀ ଏବଂ ବିଧାୟକ ନବ ଦାସଙ୍କ ଶେଷ ଦର୍ଶନ କରିବା ସହିତ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଗତକାଲି ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଗାନ୍ଧୀ ଛକଠାରେ ନବ ଦାସଙ୍କ ଉପରେ ଗୁଳିମାଡ଼ ହେଲା। ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଗାଡ଼ିରୁ ଓହ୍ଲାଇବା ବେଳେ ପୋଲିସ ଏଏସ୍ଆଇ ଗୋପାଳକୃଷ୍ଣ ଦାସ ମନ୍ତ୍ରୀଙ୍କ ଉପରେ ଗୁଳି ଚଳାଇଥିଲା। ସେଠାରୁ ସଙ୍କଟାପନ୍ନ ଅବସ୍ଥାରେ ତାଙ୍କୁ ଭୁବନେଶ୍ୱର ଏୟାରଲିଫ୍ଟ କରାଯାଇଥିଲା। ଆପୋଲୋ ହସ୍ପିଟାଲରେ ଡାକ୍ତରଙ୍କ ଆପ୍ରାଣ ଉଦ୍ୟମ ସତ୍ତ୍ୱେ ନବ ଦାସଙ୍କ ଜୀବନ ବଞ୍ଚାଇ ହେଲା ନାହିଁ। ଚିକିତ୍ସାଧୀନ ଅବସ୍ଥାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ତେବେ ଏ ସମ୍ପର୍କରେ